ତାରକା, ସୁପରଷ୍ଟାର ବୋଲି ବି ଲୋକେ ତାଙ୍କୁ ଜାଣନ୍ତି, ଶ୍ରୀ ଅନୁଭବ ମହାନ୍ତି ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ। ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରିଛୁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ବର୍ତ୍ତମାନ ମୁଁ ଅନୁଭବ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ। ଜୟ ଜଗନ୍ନାଥ ଆଜ୍ଞା। ଧନ୍ୟବାଦ ପୀତାମ୍ବର ଆଚାର୍ଯ୍ୟଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ମୋତେ ସୁଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଇଏ ଓଡ଼ିଶାର ହେଡ୍ ଅଫିସରେ ମୋର ଏଇଟା ପ୍ରଥମ ପ୍ରେସ୍ ମିଟ୍। ଆପଣମାନଙ୍କୁ ଧନ୍ୟବାଦ ଦେବି, ଏତେ ଅଳ୍ପ ସମୟ ଭିତରେ ବି ଆପଣମାନେ ଆସିକି ଏଠି ଉପସ୍ଥିତ ରହିଲେ। ମୁଁ ଆପଣମାନଙ୍କ ପାଖରେ ଋଣୀ, କୃତଜ୍ଞ ଆଜ୍ଞା। ଯେବେଠୁ ମୁଁ ବିଜୁ ଜନତା ଦଳକୁ ଛାଡ଼ିଲି, ମାନେ 30 ମାର୍ଚ୍ଚ 2024ରେ ବିଧିବଦ୍ଧ ଭାବରେ ମୁଁ ଯେତେବେଳେ ଇସ୍ତଫା ଚିଠି ଦେଲି, ରେଜିଗ୍ନେସନ୍ ଦେଲି ଦଳରୁ, ଏବଂ ମୋର ଇଚ୍ଛା ଅନୁସାରେ ଏପ୍ରିଲ 1, ଯେଉଁଟାକୁ ଆମେ ଉତ୍କଳ ଦିବସ ବୋଲି ମାନୁ ବା ପାଳନ କରୁ, ସମ୍ମାନ କରୁ, ସେଇ ଉତ୍କଳ ଦିବସ ଦିନ ହିଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ସାମିଲ ହେଇଥିଲି। ତାର କାରଣ ଏଇଆ ଥିଲା କି ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ, ଆଉ ଯେବେ ଯାଏଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ, ଓଡ଼ିଆ ବୋଲି ସାରା ପୃଥିବୀରେ କେଉଁଠି କହିବା ପାଇଁ କେବେ ଲାଜ କରିନାହିଁ। ସବୁବେଳେ ଗର୍ବର ସହ କହିଛି ଏବଂ ସବୁବେଳେ କହି ଚାଲିଥିବି କି ଆମେ ଓଡ଼ିଆ, ଆଉ ମୁଁ ସବୁବେଳେ କହେ କି ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତ ଯେତେବେଳେ ମୁଁ ଇସ୍ତଫା ଦେଇଥିଲି, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବିରୁଦ୍ଧରେ କୌଣସି ପ୍ରକାରର ଆଲିଗେସନ୍ ଲଗେଇ ନଥିଲି। ମୋ ନା ଇସ୍ତଫା ଚିଠିରେ, ନା କେଉଁଥିରେ ବି, ନା କୌଣସି ଗଣମାଧ୍ୟମରେ ମୁଁ କେବେ ତାଙ୍କ ବିରୁଦ୍ଧରେ କେଉଁଠି କହିନାହିଁ, ଆଉ ମୁଁ ଭାବୁଛି ଆଜି ମଧ୍ୟ କହିବି ନାହିଁ। କିନ୍ତୁ କିଛି ଏମିତି କଥା ଅଛି ଯେଉଁଟା ମୁଁ କହିବାକୁ ବହୁତ ଗୁରୁତ୍ୱ ମନେ କଲି, ଯେଉଁଥିପାଇଁ ଆଜିର ଏ ଡକା ହେଇଛି ପ୍ରେସ୍ ମିଟ୍। ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି। ତା ହେଉଛି ଏଇ ଆଜ୍ଞା, ଯେଉଁ ବିଜୁ ଜନତା ଦଳରେ ମୁଁ 27 ଏପ୍ରିଲ 2013 ମସିହାରୁ 30 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ 11 ବର୍ଷ, ଦୀର୍ଘ 11 ବର୍ଷ ଯେଉଁ ବିଜୁ ଜନତା ଦଳରେ ମୁଁ ଅତି ନିଷ୍ଠାର ସହ ଥିଲି, କାମ କରୁଥିଲି, ପ୍ରତ୍ୟେକଟି ସମୟରେ ଦଳ ଯେଉଁ କାମ ମୋତେ ଦେଇଥିଲା, ଯେଉଁ ଦାୟିତ୍ୱ ମୋତେ ଦେଇଥିଲା, ତାକୁ ସୁଚାରୁ ରୂପେ ତୋଳାଇବାକୁ ସବୁବେଳେ ପରିଶ୍ରମ କରିଛି, ଚେଷ୍ଟା କରିଛି। ଏବଂ ସେ ରାଜ୍ୟସଭା ହେଉ ବା ଲୋକସଭା ହେଉ, ଯେତେ ଥର ବି ସେଠି ମୋତେ କହିବାର ସୁଯୋଗ ମିଳିଥାଏ, ସବୁଥରକ ମୁଁ ଠିଆ ହେଇକି ଯେତେବେଳେ କହିବା ଆରମ୍ଭ କରେ, ମୋ ମନ ଭିତରେ ଥାଏ କି ମୁଁ ଜଣେ ଓଡ଼ିଆ ପିଲାଟେ କହୁଛି ଏଠି। ଏଠି କେତେ ବଡ଼ ବଡ଼ ନେତା, ମନ୍ତ୍ରୀ, ଓଡ଼ିଶାର କେତେ ବଡ଼ ବଡ଼ ଲୋକ, ଯେଉଁ ବିଜୁ ବାବୁଙ୍କ କଥା ବି ଆମେ କହୁଛୁ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ସିଏ ଦିନେ ସେଇ ଲୋକସଭାରେ ସେ ନିଜର ଭାଷଣ ରଖିଥିବେ। ତ ମୁଁ କୌଣସି ଜାଗାରେ ଯେମିତି କିଛି କମ୍ ନ କହିଦିଏ ବା କିଛି ଅସମ୍ମାନ ନ କରିଦିଏ ଓଡ଼ିଶା ପାଇଁ ବା ଓଡ଼ିଶାର ହକ୍ ପାଇଁ କି କେଉଁଠି ପଛେଇ ନ ଯାଏ, ସବୁବେଳେ ଓଡ଼ିଶାର ଟେକକୁ ରଖି ଆସିଛି। ଏବଂ ଆମର ଯେଉଁ ପୂର୍ବଜ, ଆମର ଯେଉଁମାନେ ପୂର୍ବପୁରୁଷ, ସେମାନଙ୍କର ମାନ ସମ୍ମାନକୁ, ଏ ମାଟିର ଯେଉଁ ଇତିହାସ ରହିଛି, ଗୌରବମୟ ଇତିହାସ, ତାକୁ ସେ ସବୁବେଳେ ବଜାୟ ରଖିଥାଏ, କାଏମ ରଖେ। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ସବୁଆଡ଼େ ବୁଲିକି କହୁଛନ୍ତି କି 2024ରେ ସେମାନେ ଅମୁକ ତାରିଖରେ ସରକାର ଗଠନ କରିବେ ବା ଯାହା ବି ସେମାନେ କ୍ଷମତାରେ ପୁଣି ଥରେ ଆସିବେ ଷଷ୍ଠ ଥର, ମୁଁ ଏତିକି କହିବା ପାଇଁ ଚାହିଁବି କି ସେ ବିଜୁ ଜନତା ଦଳ, ମାନେ ଆଜିର ଏ ବିଜୁ ଜନତା ଦଳ, ଆଗରୁ ଯେଉଁ ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି। ସେ ଦଳ ନେତୃତ୍ୱ ନେଇଥିଲେ ନବୀନ ବାବୁ, କିନ୍ତୁ ଆଜିର ବିଜୁ ଜନତା ଦଳର ନେତୃତ୍ୱ ମାନ୍ୟବର ନବୀନ ବାବୁ ନେଉନାହାନ୍ତି। ଆମ ନେତାଙ୍କ ସହିତ ଦୀର୍ଘ ଅନେକ ବର୍ଷ ଧରି, ଖାଲି ମୁଁ ନୁହେଁ, ମୁଁ ମୋ କଥା କହିବି ସତ, କିନ୍ତୁ ଖାଲି ମୁଁ ନୁହେଁ, ଅନେକ ନେତା ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି, ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଆଉ ଅନେକ ନେତା ଏମିତି ବି ଅଛନ୍ତି ଯେଉଁମାନେ ଆଜି ବି ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ଆତ୍ମାରେ ବା ସେମାନେ ନିଜ ହୃଦୟରେ ହାତ ରଖିକି କହିପାରିବେ ନାହିଁ କି ମୁଁ ଯାହା କହୁଛି ଭୁଲ କହୁଛି ବୋଲି। ଦୀର୍ଘ 4-5 ବର୍ଷ ହବ ବିଶେଷ କରି କେହି ବି ଆମ ନେତାଙ୍କ ସହିତ ଆମେ ଭେଟ କରିପାରୁ ନାହୁଁ। କେହି ବି ଦେଖା କରିପାରି ନାହୁଁ। ଜଣେ ମଣିଷ, ଜଣେ ନେତା ଯିଏ ଏତେ ଭଲ ପାଉଥିଲେ ମୋତେ, ତାଙ୍କ ସହିତ ମୋର କୌଣସି ବିଷୟରେ, ମୋର ନିର୍ବାଚନ ମଣ୍ଡଳୀ ବିଷୟରେ ହଉ, ରାଜ୍ୟର କୌଣସି ସ୍ୱାର୍ଥ ବିଷୟରେ ହଉ ବା ରାଜ୍ୟର କୌଣସି ହକ୍ ବା ଦାବି ବିଷୟରେ ସ୍ୱର ଉତ୍ତୋଳନ କରିବାର କଥା ହଉ, କୌଣସି କ୍ଷେତ୍ରରେ କୌଣସି ବିଷୟରେ ବି ମୋତେ ତାଙ୍କ ସହିତ କଥା ହେବାର, ଦେଖା କରିକି କଥା ହେବାର ସୁଯୋଗ କେବେ ମିଳିଲା ନାହିଁ ବା ଟେଲିଫୋନ ମାଧ୍ୟମରେ ବି କଥା ହେବାର ସୁଯୋଗ ମିଳିଲା ନାହିଁ। ଅନେକ ଥର ଫୋନ୍ କରିଛି। ଏବଂ ତାଠୁ ବି ଆହୁରି ମଜାର କଥା ହେଉଛି ଆଉ ଦୁଃଖର କଥା ମଧ୍ୟ ବିଶେଷ କରି ତା ହେଉଛି ଏଇଆ କି ଯିଏ ତାଙ୍କ ପରେ ନିଜକୁ ଆତ୍ମଘୋଷିତ ଯିଏ ଉତ୍ତରାଧିକାରୀ ବୋଲି କହୁଛନ୍ତି ବା ଭାବୁଛନ୍ତି, ତାଙ୍କ ସହିତ ବି ଆଜ୍ଞା କଥା ହେବା ଭାରି କଷ୍ଟକର। ତାଙ୍କ ସହିତ ବି ଦେଖା ହେବା କଷ୍ଟ, ମାନେ କଥା ହେବାଟା ଏତେ କଷ୍ଟକର କି ଆପଣ ଭାବନା ବି ଭାବନାରେ କେବେ ଭାବିପାରିବେ ନାହିଁ। ମୁଁ ସେ ଦଳର ଆଜି ଯେଉଁମାନେ କିଛି ହାତ ଗଣିତ ଲୋକ ଯେଉଁମାନେ ସେ ନେତୃତ୍ୱକୁ ନେବାକୁ ଚେଷ୍ଟା କରିଛନ୍ତି, ମୁଁ ଏତିକି କହିବି ସେମାନଙ୍କୁ କି ଦଳରେ ଥିଲି ମୁଁ, ଦଳ ପାଇଁ କର୍ମ କରିଛି, ଓଡ଼ିଶା ପାଇଁ ଖଟିଛି, ଓଡ଼ିଶା ମାଟିର ସ୍ୱାଭିମାନ ପାଇଁ ଲଢ଼ିଛି। କିନ୍ତୁ ଓଡ଼ିଆ ହିସାବରେ ଆଉ ଯେହେତୁ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରେ, ନା ତ ମୁଁ ନିଜ ମୁଣ୍ଡ କେବେ ତାଙ୍କ ଆଗରେ ବିକି ଦେଇଥିଲି ନା ବିକି ପାରିବି, କେବେ ମୁଣ୍ଡ ମଧ୍ୟ ନୁଆଇବି ନାହିଁ। ଯୋଉଥିପାଇଁ କି ଉତ୍କଳ ଦିବସରେ, ପବିତ୍ର ଉତ୍କଳ ଦିବସ ଦିନ 1 ଏପ୍ରିଲ 2024ରେ ମୁଁ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ଏବଂ ମୁଁ ନିଜକୁ ଦୃଢ଼ତାର ସହ ନିଜକୁ ମୁଁ ପ୍ରତିଶ୍ରୁତି ନିଜେ ଦେଇଛି କି ଓଡ଼ିଶାର ଅସ୍ମିତା, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଶା ମାର ମାଟିର ସ୍ୱାଭିମାନକୁ କୋଉଠି ବି ତଳେ ପକେଇବାକୁ ଦେବି ନାହିଁ। ଆଉ ଓଡ଼ିଶା ମାଟିକୁ ଜଣେ ବାହାରୁ ଆସିଥିବା କଳା ପାହାଡ଼ ତାଙ୍କ ହାତରେ ଆମ ମାଟିର ଇଜ୍ଜତକୁ ଟେକି ଦେଇ ପାରିବୁ ନାହିଁ। ମୁଁ ସବୁ ଭୋଟର ଭାଇମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରୁ, this is although not my election campaigning, ଏଇଠି ମୁଁ ଇଲେକ୍ସନ କ୍ୟାମ୍ପେନିଂ ବର୍ତ୍ତମାନ କରୁନାହିଁ, କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଜଣାଇବା ପାଇଁ ଚାହିଁବି ମୋ ଉପରେ କୋଉ କେତେଟା ଜିନିଷ କ'ଣ କ'ଣ ବିତିଛି, ଯାହା ମୁଁ ବୁଝିଛି, ଯାହା ମୁଁ ଭୋଗିଛି। ପଦ ପଦବୀରେ ଥାଇକି ଦୁଇ ଦୁଇ ଥର ସାଂସଦ ହେଇକି ମୁଁ କ'ଣ ଭୋଗିଛି। ଯେତେବେଳେ କେନ୍ଦ୍ରାପଡ଼ାର ସାଂସଦ ହେଲି, କେନ୍ଦ୍ରାପଡ଼ା ଯାଇକି ମୋ ଲୋକଙ୍କ ପାଖରେ ପହଞ୍ଚିବାରୁ ମୋତେ ଦଳ ତରଫରୁ ହିଁ ଅଟକା ଯାଇଥିଲା। ମୁଁ ଏସବୁ କଥା କେବେ କହିପାରିନଥିଲି ଆଗରୁ, କିନ୍ତୁ ଆଜି କହୁଛି, ଆପଣମାନେ ଜାଣିବା ଉଚିତ। ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ, ତାଙ୍କ ଅଫିସରେ ମାସ ମାସ ଧରି ମୋର ଫାଇଲ୍ସ ପଡ଼ିକି ରହୁଥିଲା। ବହୁତ ଫୋନ୍ କରିବା ସତ୍ତ୍ୱେ, ବହୁତ ମେସେଜ କରିବା ପରେ ବି ମୋର ଫାଇଲ୍ସ ମୁଭ୍ କରୁନଥିଲା। ଭାରି କଷ୍ଟ ହେଉଥିଲା। କୌଣସି କାମ ଯୋଉଟା ମୁଁ ମୋର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲି, ଉନ୍ନତମୂଳକ କାର୍ଯ୍ୟକ୍ରମ, ତା ପାଇଁ ଅନେକ ବିଳମ୍ବ କରୁଥିଲେ। ଆଉ ମୋତେ କୋଭିଡ ସମୟରେ ବିଶେଷ କରି ଆପଣମାନେ ଜାଣିଥିବେ, ଯେତେବେଳେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆଲୋଚନା ହେଲା କି ସାଂସଦ ଅନୁଭବ ମହାନ୍ତି କାହାନ୍ତି, କେନ୍ଦ୍ରାପଡ଼ାରେ କାହିଁକି ଦେଖା ଦଉନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ସତ କହିବା ପାଇଁ ଚାହୁଁଛି, ତା ହେଉଛି ଏଇଆ, ମୋତେ ଦଳ ତରଫରୁ ଫୋନ୍ ଆସିଥିଲା, ମୋତେ କୁହାଯାଇଥିଲା କି ଆପଣ ଆଜ୍ଞା ଟିକେ ଅବିକା ନ ଯିବାଟା ଭଲ ହବ କେନ୍ଦ୍ରାପଡ଼ା, କାରଣ ଆପଣ ଗଲେ ସେଠି ବହୁତ ଭିଡ଼ ହେବେ ଲୋକ ଦେଖିବାକୁ, ଆପଣ ଭାରି ଭଲ ପାଆନ୍ତି ଆପଣଙ୍କୁ, ଲୋକ ବହୁତ ଆସିବେ, ତ ଆପଣ ଭିଡ଼ ଯଦି ହେଲା ଆପଣଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ ନ୍ୟୁଜ୍ ବନିବ, ଏଇଟା ଦଳ ବିରୁଦ୍ଧର କଥା ହେଇଯିବ, ତ ଆପଣ ଟିକେ ବନ୍ଦ କରନ୍ତୁ ଯିବା ପାଇଁକି। ମୋର ସେଟା ବନ୍ଦ କରାଯାଇଥିଲା। ଯେତେବେଳେ ମୁଁ ନିର୍ବାଚନ ଜିତିଥିଲି, ତାପରେ ମୁଁ ସରପ୍ରାଇଜ ଭିଜିଟ୍ ବିଭିନ୍ନ ହସ୍ପିଟାଲ ହଉ, ସରକାରୀ ଅଫିସ ହଉ, ସରକାରୀ କୌଣସି ଜାଗା ହଉ, ସେଠି ପହଞ୍ଚିଛି ଦେଖିବା ପାଇଁ କି ହସ୍ପିଟାଲରେ ପ୍ରତ୍ୟେକଟି ଜିନିଷ ପେସେଣ୍ଟସ୍ ମାନଙ୍କ ପାଇଁ ଆଭେଲେବଲ୍ ଅଛି ନା ନାହିଁ। ଆଉ ସେଥିପାଇଁ କି ବି ମୋତେ ଫୋନ୍ କରିକି କୁହାଗଲା କି ଆପଣ ଯୋଉ କରୁଛନ୍ତି କାମ ବଢ଼ିଆ କରୁଛନ୍ତି, କିନ୍ତୁ ଟିକେ ରୋକ ଲଗେଇ ଦିଅନ୍ତୁ। ମୋତେ ଭାରି ବାଧିଥିଲା। ମୁଁ ଭାବିଲି ବୋଧେ ପ୍ରଶଂସା ସାଉଁଟିବି, କିନ୍ତୁ ମୋତେ କୁହାଯାଇଥିଲା କି ଆପଣ ଏସବୁ କରିବାରୁ ସରକାର ଉପରକୁ ଆଙ୍ଗୁଠି ଉଠୁଛି। କିନ୍ତୁ ସରକାର ଉପରେ ଆଙ୍ଗୁଠି କ'ଣ ଉଠୁଛି? ସରକାରକୁ ଜନପ୍ରତିନିଧି ହିସାବରେ ଆମ କର୍ତ୍ତବ୍ୟ, ଆମ ଧର୍ମ ଆମେ କରିବା, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ପାଇଁ ସବୁ ସେବା ପହଞ୍ଚୁ। ତାପରେ କହିବି ଶେଷରେ କି ଯେତେବେଳେ ମୋର ଦୀର୍ଘ ଅନେକ ବର୍ଷ ଧରି, 16 ବର୍ଷ, ମୋର ପିତା ଶ୍ରୀ ଅଭୟ କୁମାର ମହାନ୍ତି ଏଇ ଗତ 15 ଫେବୃଆରୀରେ ସେ ଆମକୁ ଛାଡ଼ିକି ଚାଲିଗଲେ ସତ, କିନ୍ତୁ ଯୋଉ 16 ବର୍ଷ ଯିବା ପୂର୍ବରୁ, ସେ ଯିବା ପୂର୍ବରୁ ଯୋଉ 16 ବର୍ଷ ସେ ଯୋଉ ଦୁଃଖ ଆଉ କଷ୍ଟ ଏଇ ସରକାର ଯୋଗୁରୁ ଭୋଗିଛନ୍ତି, ତା କହିଲେ ସରିବ ନାହିଁ। ମୁଁ କହିଲେ ସମସ୍ତେ ଅନେକ ଜଣ କହିପାରନ୍ତି କି ମୁଁ ତ ସରକାରରେ ଥିଲି, କ୍ଷମତାରେ ଥିଲି, ତଥାପି କାହିଁ କିଛି କରିପାରିଲିନି। ତାହା ଏଥିପାଇଁ କାରଣ ମୁଁ ମୋର କ୍ଷମତାର କେବେ ଅପବ୍ୟବହାର କରିନି କି ବ୍ୟବହାର ବି ଭୁଲ ବାଟରେ କରିନାହିଁ, କେବେ ଚେଷ୍ଟା ବି କରିନାହିଁ। କିନ୍ତୁ ଏଇ ଦଳ ମୋ ପିତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ 2021ରେ, ସେଇଟା ତଥ୍ୟହୀନ, ମୂଲ୍ୟହୀନ। କୌଣସି ପ୍ରକାରର ଫର୍ଜରୀ ମୋ ପିତା କରିନଥିଲେ, କୌଣସି ପ୍ରକାରର ଫଲ୍ସ ଏଭିଡେନ୍ସ ମୋ ବାପା ଦେଇନଥିଲେ, ଯାହା ବିରୁଦ୍ଧରେ ଏ ରାଜ୍ୟ ସରକାର ଗୋଟେ ଅର୍ଡର ପାସ୍ କଲେ ଏବଂ ସମ୍ପୂର୍ଣ୍ଣ ମିଛ ଏଇଟା। ମୋ ପିତା ଏତେ ମାତ୍ରାରେ ଦୁଃଖୀ ଆଉ କଷ୍ଟ ଭୋଗିଥିଲେ, 2009ରୁ ଆରମ୍ଭ କରିକି 2000 ଆଜି 24 ହେଇଗଲାଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଗତ ତାରିଖରେ ଆମର କୋର୍ଟରେ ଥିଲା, 9 ମେରେ ତାରିଖ ଫାଇନାଲ ଶୁଣାଣିର, ତାର ଆଗାମୀ ଡେଟ୍ 24 ଜୁନକୁ ସ୍ଥିର କରାଯାଇଛି। ମୋର ଆଶା ଓ ବିଶ୍ୱାସ, ମୋର ନ୍ୟାୟାଳୟ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି କି ମୋତେ ନ୍ୟାୟ ମିଳିବ, ମୋ ପିତାଙ୍କୁ ନ୍ୟାୟ ମିଳିବ। ଯଦିଓ ସେ ନାହାନ୍ତି, ତାଙ୍କ ଆତ୍ମାକୁ ନ୍ୟାୟ ମିଳିବ। ଆଉ ପ୍ରତ୍ୟେକଟି ଜିନିଷ ପ୍ରମାଣ ହେଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିକି ରଖିବି କି ଏ ସରକାର କୋଉ ଭଳି ଭାବରେ ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦଉଛନ୍ତି ବୋଲି କହୁଛନ୍ତି, ସେମାନଙ୍କ ପାଇଁକି ତୀର୍ଥ ଯାତ୍ରାର ଆୟୋଜନ କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାଙ୍କ ଅନ୍ତରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ପାଇଁ କିଛି ନାହିଁ, ଭଲ ପାଇବା ବା ସମ୍ମାନ ନାହିଁ। ଯୋଉ ଜଣେ ସରକାରୀ ଅଫିସର ଏବେ ଯିଏ ଦଳରେ ନୂଆ ନୂଆ କରି ସାମିଲ ହେଇଛନ୍ତି, ସିଏ ଯେତେବେଳେ ଷ୍ଟେଜ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ, ଲୋକମାନଙ୍କୁ କହୁଛନ୍ତି, "ଆପଣମାନଙ୍କର କ'ଣ ଅସୁବିଧା ଅଛି ଆମକୁ ଜଣାନ୍ତୁ, ମୁଁ ତାର ସମାଧାନ କରିବି।" ହଜାର ହଜାର କାଗଜ ଧରିକି ଆଜ୍ଞା ହାତ ଉପରେ ମଞ୍ଚ ଉପରେ ଛିଡା ହଉଛନ୍ତି। ଆଉ ଠିକ ତାର ମାସେ 2 ମାସ ପରେ ଆସିକି ପହଞ୍ଚିକି କହୁଛନ୍ତି, "ଦେଖନ୍ତୁ, ଆପଣମାନେ ଏଇ ଏଇ ଅଭିଯୋଗ ମୋତେ ସବୁ ଦେଇଥିଲେ, ତାର ସବୁ ସମାଧାନ ହେଇଯାଇଛି, ଏତିକିଟା ହେଇଯାଇଛି, ଏତିକି ବାକି ରହିଛି।" ଆଜ୍ଞା, ତା ଦେହରୁ କ'ଣ ଆମେ ଏତିକି ବୁଝିପାରିବା ଉଚିତ ନୁହଁ କି ଯଦି ଏଇ ମାସେ 2 ମାସ ଭିତରେ ଆପଣ ହଜାର ହଜାର ସଂଖ୍ୟାରେ ଗ୍ରିଭନ୍ସ କ୍ଲିୟର କରିଦେଇ ପାରୁଛନ୍ତି, ଯୋଉ ଗ୍ରିଭନ୍ସ, ଯୋଉ ଅସୁବିଧା ସବୁ ଦୀର୍ଘ 25 ବର୍ଷ ହବ ସେମାନଙ୍କ ପାଖରେ ଲାଗି ରହିଛି ବା ତାଠୁ ବି ଅଧିକା ବର୍ଷ ହବ, ତା ମାନେ ସେଇଟା ଆପଣଙ୍କ ହାତରେ ଥିଲା, ଆପଣ ତାକୁ ଠିକ କରିପାରିଥାନ୍ତେ, କିନ୍ତୁ କରିନଥିଲେ ବା କରୁନଥିଲେ ଚାହିଁକି, କାରଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଏସବୁ ଠିକ ନିର୍ବାଚନ ପୂର୍ବରୁ ଗୋଟେ ବର୍ଷ ଭିତରେ ଆପଣ କରିବେ ଏବଂ ନିଜ ପାଇଁକି ପ୍ରଶଂସା ସାଉଁଟିବେ। ମିଛ ପ୍ରଶଂସା ସାଉଁଟିକି ଆପଣ ଏ ରାଜ୍ୟକୁ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟର ନେତୃତ୍ୱକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି। ମୋର ଗୋଟେ ଛୋଟିଆ ମ୍ୟାରିଟାଲ ଡିସ୍କର୍ଡ ଯୋଗୁରୁ, ବିବାହ ବିଚ୍ଛେଦ ଆଜ୍ଞା କାହା ଭିତରେ ନ ହୁଏ, ବହୁତ ଜଣଙ୍କ ଭିତରେ ହୁଏ। ମୋର ନା ତ ମୋର ବାହାଘର ପ୍ରଥମ ଥିଲା ଦୁନିଆରେ ନା ଶେଷ, ବହୁତ ଲୋକ ବାହା ହେଇଛନ୍ତି ଆଜ୍ଞା। ନା ଛାଡ଼ପତ୍ର ଆବେଦନ ମୁଁ ପ୍ରଥମ କରି ଦାଖିଲ କରିଥିଲି ଦୁନିଆରେ, ନା ଶେଷ ହେବି। ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ସେଇଟା ନୁହଁ ସତ। କିନ୍ତୁ ମତେ ଗୋଟେ କ୍ରିମିନାଲ ରୂପରେ ସଜେଇ ଦିଆଯାଇଥିଲା। 4-5 ବର୍ଷ ମୋ ବିରୁଦ୍ଧରେ ନ୍ୟୁଜ୍ ଲଗାତାର ଚାଲିଥିଲା ଏବଂ ଏକପାଖିଆ ନ୍ୟୁଜ୍ ଚାଲିଥିଲା, ଯୋଉଟା କି 18 ଏପ୍ରିଲ 2024ରେ ସେମାନେ ପ୍ରମାଣ କରିଦେଲେ କି ଯୋଉ ଦଳରେ ମୁଁ ନିଜେ ଥିଲି, ସେ ଦଳକୁ ମୁଁ କେତେଥର ଜଣେଇଛି କି ଆପଣମାନଙ୍କର ଲୋକ ହିଁ ମୋତେ ହଇରାଣ କରୁଛନ୍ତି କେତେ ଜଣ, ଦୟାକରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୁଁ କୌଣସି ଅନ୍ୟାୟ କରିନାହିଁ। ଦେଖନ୍ତୁ, 21 ଡିସେମ୍ବର 2023ରେ ମାନ୍ୟବର ହାଇକୋର୍ଟରେ ପ୍ରମାଣିତ ହେଇଗଲା କି ମୁଁ କୌଣସି ପ୍ରକାରର ନିର୍ଯାତନା ବା ଅତ୍ୟାଚାର ମୋ ପତ୍ନୀଙ୍କ ବିରୁଦ୍ଧରେ କରିନଥିଲି। ଓଲଟା ବିବାହ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଦ୍ୱାରା ନିର୍ଯାତିତ ହଉଥିଲି। ଏଇଟା ପ୍ରମାଣ ହେଲା ପରେ ବି ମିଛ କେସ୍କୁ ଘୋଷଣା ଯାଉଛି ଜାଣି ଶୁଣିକି। ସରକାରୀ ମେସିନେରିଜକୁ ବହୁତ ଅପବ୍ୟବହାର କରାଯାଉଛି, ଭୁଲ ବାଟରେ ବ୍ୟବହାର କରାଯାଉଛି। ଏବଂ ବିଶେଷ କରି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ନ୍ୟୁଜ୍ ହେଇଥିଲା ଗୋଟେ ମୋ ବିରୁଦ୍ଧରେ non bailable warrant of arrest issue ହେଇଥିଲା ବୋଲି। ଆଜ୍ଞା, ଏନବିଡବ୍ଲ୍ୟୁ ଅଫ୍ ଆରେଷ୍ଟ କାହା ବିରୁଦ୍ଧରେ ଇସ୍ୟୁ ହୁଏ? ଯେ କୋର୍ଟକୁ ଲୁଚେ, କୋର୍ଟକୁ ଯାଏ ନାହିଁ ବା କ୍ରିମିନାଲ ଗୋଟେ ହେଇଥାଏ, ଭୁଲ ଗୋଟେ ଅତି ହିନିୟସ୍ କ୍ରାଇମ୍ କରିଥିବ। ମାତ୍ର ଆଜ୍ଞା ଦୁଇ ତିନୋଟି ଡେଟ୍ର କଥା ଥିଲା। ମୁଁ ପ୍ରତ୍ୟେକ, ଆପଣମାନେ ଦେଖିଥିବେ, ମୁଁ 4 ବର୍ଷ ହବ କେତେ ଥର କୋର୍ଟ ଯାଇଛି, ଦୌଡ଼ିଛି। ପ୍ରତ୍ୟେକଟି ଡେଟ୍ରେ ମୁଁ ଅନର କରେ କୋର୍ଟକୁ, କୋର୍ଟର ସମୟକୁ ମୁଁ ସମ୍ମାନ କରେ। ମୋ ଅପୋଜିଟ୍ ପାର୍ଟି ଯିଏ ଆଜି ସେଇ ଦଳର ଜଣେ ପ୍ରାର୍ଥିନୀ ହେଇଛନ୍ତି, ସିଏ ବରଂ ନିଜେ କେସ୍ ଫାଇଲ କରିକି 3 ବର୍ଷ ପର୍ଯ୍ୟନ୍ତ କୋର୍ଟ କେବେ ଆସିନଥିଲେ। ତାଙ୍କୁ କୋର୍ଟ କେବେ କୌଣସି ପ୍ରକାରର ତାଙ୍କ, ମୁଁ କୋର୍ଟ ଅଗେନ୍ଷ୍ଟରେ କହୁନି, କିନ୍ତୁ ତାଙ୍କ ବିରୁଦ୍ଧରେ କେବେ କୌଣସି ଏମିତି ନ୍ୟୁଜ୍ ହେଇନଥିଲା। କିନ୍ତୁ ସେ ଦଳ ମତେ ପ୍ରତ୍ୟାଖ୍ୟାନ କରିକି ତାଙ୍କୁ ଦଳରେ ସାମିଲ କଲେ। ଆଉ ମୁଁ ଏଇଟା ବି ଆପଣମାନଙ୍କ ସାଙ୍ଗରେ କହିଦେବା ପାଇଁ ଚାହୁଁଛି, ସେ ଦଳର କେହି ବି ଯଦି ମୋ ସାଙ୍ଗରେ ଆସିକି ଚ୍ୟାଲେଞ୍ଜ କରନ୍ତି କି ମୁଁ ଯାହାଟା କହୁଛି ମିଛ କହୁଛି, ମୁଁ ତଥ୍ୟ ପ୍ରମାଣ ସହିତ କହୁଛି ଆଜ୍ଞା। ତ please don't come and give any fake view or fake statements. ଆପଣମାନେ ବିଜୁ ଜନତା ଦଳର ଯୋଉ ଚାରି ପାଞ୍ଚ ଜଣ ଲୋକ, ଯେବେ ମୁଁ ଦଳ ଛାଡ଼ିବି ବୋଲି ଜାଣିଲେ, ମତେ ଘନ ଘନ କରିକି ଫୋନ କରିଛନ୍ତି, ମତେ ଟ୍ରାକ୍ କରିଛନ୍ତି, ମୋ ଘର ପର୍ଯ୍ୟନ୍ତ, ମୋ ସୁଟିଂ ସେଟ୍ ପର୍ଯ୍ୟନ୍ତ ବି ଆପଣମାନେ ପହଞ୍ଚିଛନ୍ତି। ମତେ କହିଛନ୍ତି କି ଦଳର ଆପଣ ଜଣେ ଆସେଟ୍ ଥିଲେ ଆଉ ସବୁବେଳେ ରହିବେ। ଆଜ୍ଞା, ଯଦି ଆସେଟ୍ ଥିଲି 5 ବର୍ଷ ଆପଣମାନେ କୋଉଠି ଥିଲେ? ତାହେଲେ ଯୋଉ ଲୋକମାନେ ଏଇ 2024ରେ ଆସି ମୋତେ ଦେଖା କଲେ, ମୁଁ ତାଙ୍କୁ କହିଲି ଆଜ୍ଞା କି 5 ବର୍ଷ ହବ ଆପଣମାନଙ୍କର କାହାର ଦେଖା ମୁଁ ପାଇନଥିଲି। ଯେତେବେଳେ ମୁଁ କଷ୍ଟ ଦେଇକି ଯାଉଥିଲି, ମୋ ପିତାଙ୍କର ଦେହାନ୍ତ ହେଇଗଲା, ମତେ କେହି ଗୋଟେ ଫୋନ ବା ମେସେଜ କରିନଥିଲେ। 5-6 ଦିନ ପରେ ମୁଁ ଜଣଙ୍କ ଆଗରେ ମୋର କଷ୍ଟ କହିଲା ପରେ ମତେ ଜଣଙ୍କ ଦ୍ୱାରା ଫୋନ ଯାଇଥିଲା। ହଁ, କିଛି ଜଣ ମୋର ଗୁରୁଜନ, ଯେଉଁମାନେ ପିତୃତୁଲ୍ୟ ମୋର ନେତା ଅଛନ୍ତି ସେଇ ଦଳରେ, ଆଜି ମଧ୍ୟ ମୁଁ ସେମାନଙ୍କୁ ସମ୍ମାନ କରେ, ସେମାନେ ଆସିଥିଲେ। କିନ୍ତୁ ଯେଉଁମାନଙ୍କଠୁ ଆଶା କରାଯାଉଥିଲା, ଯେଉଁମାନଙ୍କ ପାଇଁକି ମୁଁ ଅନେକ ପରିଶ୍ରମ କରିଥିଲି, ତାଙ୍କ ଭିତରୁ ନା କେହି ଆସିଥିଲେ ନା ଫୋନ କରିଥିଲେ। ମତେ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ କରେଇକି ଭାରତୀୟ ଜନତା ପାର୍ଟିର ଯୋଉ ସୁଅ, ଯୋଉ କରେଣ୍ଟ, ଅଣ୍ଡର କରେଣ୍ଟ ଯୋଉଟା ସାରା ଓଡ଼ିଶାରେ ଆଜି ଚାଲିଛି, ଯୋଉଭଳି ଭାବରେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇ ସାରିଲେଣି କି ଏଥରକ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ, ସେଇ ସମୟରେ ମତେ କ୍ୟାମ୍ପେନିଂରେ ଷ୍ଟାର କ୍ୟାମ୍ପେନର କରାଯାଇଥିଲା। ଯେହେତୁ ସେଥିରେ ମୁଁ ଯେମିତି ସାମିଲ ନ ହେଇପାରେ, ସେଥିରେ ଗୋଟେ ତା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ଏଇ ଦଳ ତରଫରୁ। ଯୋଉ ଦଳ ଯାହାଙ୍କ ବିରୁଦ୍ଧରେ ମୋର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କୁ ନେଇକି ପ୍ରଚାର କରିଥିଲେ ଏବଂ ଦଳ ମୁଁ ଛାଡ଼ିଲା ପରେ ମତେ ଟିକେଟ ଦେଇଥିଲେ, ଯାଚିଥିଲେ। ମୁଁ ତାଙ୍କୁ କହିଲି, ଆପଣ ଟିକେଟ ଯାଚିଲେ ବି ମୁଁ ନେବି ନାହିଁ ବା ଆପଣଙ୍କ ତରଫରୁ ମୁଁ ଲଢ଼ିବି ନାହିଁ, କାରଣ ଏ ବିଜୁ ଜନତା ଦଳ ସେ ବିଜୁ ଜନତା ଦଳ ନୁହେଁ ଯୋଉ ଦଳର ମୁଁ ସଦସ୍ୟ ଦିନେ ଥିଲି। ଏ ବିଜୁ ଜନତା ଦଳ କଳା ପାହାଡ଼ ହାତରେ ବା ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ମୁଁ ଓଡ଼ିଆ, ମୋ ମାଟି ଓଡ଼ିଶା, ଆମେ ଜଗନ୍ନାଥ ପ୍ରେମୀ। ଇଏ ମାଟି ହେଉଛି ଜଗନ୍ନାଥ, ଚାରି ଧାମ ଭିତରୁ ଆମର ଓଡ଼ିଶା ମାଟି ପବିତ୍ର ମାଟି। ମୁଁ ଆଜ୍ଞା କାହା ଆଗରେ ମୁଣ୍ଡ ବିକି ପାରିବିନି, ମୁଁ କ'ଣ କୌଣସି ଓଡ଼ିଆ ବିକି ପାରିବେ ନାହିଁ। ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଟିକେ ଦୟା କରିକି ଭାବିବେ, ଚିନ୍ତା କରିବେ, ତର୍ଜମା କରିବେ କି ଆମେ ଆମ ସ୍ୱାଭିମାନକୁ କେମିତି ରକ୍ଷା କରିବା। ଗୋଟେ ବାହ୍ୟ ଶକ୍ତି ଆଗରେ ଆମେ ଆମ ସ୍ୱାଭିମାନକୁ, ଆମ ମାଟି ମାଆକୁ କେବେ ଟେକି ଦେବା ନାହିଁ। ଆପଣଙ୍କର ପ୍ରତ୍ୟେକଟି ଭୋଟ ଆଜ୍ଞା, ସରକାର ଏଠି କେହି ନଥାନ୍ତି, ସରକାର ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ, ଗୋଟିଏ ଗୋଟିଏ ଭୋଟରେ ଆପଣମାନେ ସରକାର ଗଢ଼ିଥାନ୍ତି, ଆଉ ସେଇ ଗୋଟିଏ ଗୋଟିଏ ଭୋଟରେ ଆପଣମାନେ ସରକାର ଭାଙ୍ଗି ବି ଦେଇପାରିଥାନ୍ତି। ଦିନେ ଯୋଉ ଦଳରେ ଥାଇକି ମୁଁ ସେ ଦଳ ପାଇଁକି ଲଢୁଥିଲି, ସେ ଦଳ ପାଇଁ ସବୁବେଳେ ଆପଣମାନଙ୍କୁ କହୁଥିଲି, ଆଜି କାହିଁକି ତାଙ୍କ ବିରୁଦ୍ଧରେ କହୁଛି? କାରଣ ସେମାନେ ସେ ଯୋଗ୍ୟ ବି, ସେମାନେ ସେତିକି କୁକର୍ମ କରିଛନ୍ତି। ସମୟ ଆସିଗଲାଣି ଆମମାନଙ୍କ ପାଇଁ ସେମାନଙ୍କୁ ଜବାବ ଦେବା ପାଇଁ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଆଉ ଭାରତୀୟ ଜନତା ପାର୍ଟି ସାରା ଭାରତରେ ଏଥରକ 400 ପାର ତ ନିଶ୍ଚିତ ଭାବରେ କରିବ, କିନ୍ତୁ ଓଡ଼ିଶାରେ କେମିତି ଆମେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶା ସରକାର ଗଢ଼ିବ ଏବଂ ଓଡ଼ିଶା କେମିତି ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ, ନୂଆ ସରକାର ଦେଖିବ, ସେ ସମୟ ଆସିଗଲାଣି। ଆଉ ସେ ସମୟ ବେଶୀ ଦୂର ନାହିଁ। ଯୋଉ ନେତାକୁ ଦେଖା କରିବା ପାଇଁ କାହା ପାଖରେ ସୁଯୋଗ ମିଳୁନି, ସେଭଳି ଦଳରେ କେହି ରହିକି ବି ଶାନ୍ତିରେ ନାହାନ୍ତି। ଆପଣମାନେ ଲେଖିକି ରଖିଥିବେ, ମନେ ରଖିଥାନ୍ତୁ, ଅନେକ ଜଣ 2024ର ନିର୍ବାଚନ ଫଳାଫଳ ବାହାରିଲା ପରେ ବି, ଜୁନ୍ 4 ପରେ ବି ତାଙ୍କ ପାଖରେ ରହିବା ପାଇଁ ଇଚ୍ଛୁକ ନୁହନ୍ତି। ଆଜି ମଧ୍ୟ ମୁଁ କହୁଛି, ଆଜିକା ତାରିଖରେ ଏମିତି ନୁହଁ କି ସେମାନଙ୍କ ସହିତ କୌଣସି ସାଲିସ କରାଯାଉଛି। ନିଜ ଇଚ୍ଛାରେ, ସ୍ୱଇଚ୍ଛା ସେମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଦଳରେ ସେମାନେ ହନ୍ତସନ୍ତ ହେଉଛନ୍ତି। ବାସ୍ ନବୀନ ବାବୁଙ୍କୁ ସମ୍ମାନ ଜଣାଇକି ଅଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ସେମାନେ କ'ଣ ଭୋଗୁଛନ୍ତି। ବିଶେଷ କିଛି କହିବିନି। ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯୋଉ ପ୍ରଚାର କରିବା ପାଇଁ ମୋତେ ରୋକ ଲଗାଯାଇଥିଲା ବା ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା, ମୁଁ ଆସନ୍ତାକାଲି ଠାରୁ ଭାରତୀୟ ଜନତା ପାର୍ଟି ପାଇଁକି ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର ଆରମ୍ଭ କରୁଛି ଏବଂ ସାରା ଓଡ଼ିଶାରେ ମୋର ଜନସାଧାରଣଙ୍କ ପାଖରେ ମୋ ହୃଦୟର କଥା ତାଙ୍କ ପାଖରେ ପହଞ୍ଚେଇବି, ତାଙ୍କ ନିକଟରେ ପହଞ୍ଚିବି। ଏବଂ କୋଉ ପଦରେ ବା ପଦବୀରେ ମୁଁ କେବେ ଥାଏ ବା ନଥାଏ, ମାଟି ମା ପାଇଁ ଲଢ଼ି ଆସିଛି, ମାଟି ମାର ସ୍ୱାଭିମାନ ପାଇଁ ଯୁଗ ଯୁଗ ଲଢୁଥିବି। ଯେତେ ଦିନ ଯାଏ ବଞ୍ଚିଥିବି ଆପଣମାନଙ୍କ ପାଇଁ ଥିବି, ଆପଣମାନଙ୍କ ପାଇଁ ଲଢୁଥିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜ୍ଞା, ମୋର ଫ୍ୟାମିଲି ମ୍ୟାଟରଟାକୁ ସେମାନେ ଅପବ୍ୟବହାର କଲେ, ଯୋଉଟାକି କୋର୍ଟରେ ପ୍ରମାଣିତ ହେଇସାରିଲାଣି କି ମୁଁ କେବେ ମିଛ କହିନଥିଲି। ଯାହା ବି ଆଲିଗେସନ୍ସ, ମୁଁ କେବଳ ଆଜ୍ଞା ଗୋଟିଏ ଛାଡ଼ପତ୍ର ଆବେଦନ ଦାଖଲ କରିଥିଲି। ତା ବଦଳରେ 15-16ଟା କେସ୍ ମୁଁ ଓଲଟା ଖାଇଲି। ମାନେ ଛାଡ଼ପତ୍ର ପାଇଁକି ଆବେଦନ କରିବା କ'ଣ ଭୁଲ? ଆଉ ତାପରେ ଯେତେବେଳେ ମାନ୍ୟବର ଉଚ୍ଚ ଅଦାଲତରେ ପ୍ରମାଣିତ ହେଇସାରିଲାଣି କି ନିର୍ଯାତିତ ମୁଁ ହଉଥିଲି, ତାମାନେ ମୁଁ ଠିକ କରିଥିଲି ଛାଡ଼ପତ୍ର ଦାଖଲ କରିକି। ଆଉ ଆଜି ଯୋଉ ବର୍ଷା ପ୍ରିୟଦର୍ଶିନୀ, ସିଏ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ 18 ଏପ୍ରିଲରେ ସତ, କିନ୍ତୁ ଦୀର୍ଘ 4-5 ବର୍ଷ ହବ ତାଙ୍କର ଇଣ୍ଟରନାଲି ଭିତିରିଆ କନେକ୍ସନ ଦଳ ସହିତ ବହୁତ ମଜବୁତ ରହିଥିଲା। କେତେ ଲୋକଙ୍କ ସହିତ ଯୋଉମାନେ ମିଶିକି ତାଙ୍କୁ ସହଯୋଗ କରୁଥିଲେ, ତାଙ୍କ ସାହାଯ୍ୟ କରୁଥିଲେ, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ତାଙ୍କୁ କୁହାଯାଇଥିଲା କି ଅନୁଭବକୁ 2024 ନିର୍ବାଚନ ପର୍ଯ୍ୟନ୍ତ ତୁ କେତେ ଘୋଷାଡ଼ି ପାରୁଛୁ ଘୋଷାଡ଼, ଆମେ ତୋ ସାଙ୍ଗରେ ଅଛୁ। ପ୍ରଚୁର ଟଙ୍କା ଖର୍ଚ୍ଚ କରାଯାଇଥିଲା, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଥିଲା, ନିଆଯାଉଥିଲା। କିନ୍ତୁ ତାଙ୍କର ବିରୁଦ୍ଧରେ ଯେତେବେଳେ ସତ କଥାଟି ମୁଁ ଆଣିକି କୋର୍ଟ କୋଉଠି ବି ରଖୁଥିଲି, ପୁଲିସ ଷ୍ଟେସନରେ ବି ଦେଇଥିଲି, ସେଟା ଗ୍ରହଣ ବି ହଉନଥିଲା। ଆଉ ଯଦି କେତେବେଳେ ଗ୍ରହଣ ହଉଥିଲା ଆଜ୍ଞା, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି, ସେଟା ପଡ଼ି ରହୁଛି, କୌଣସି କାମ ହଉନି। ଆଉ ଯୋଉ 498 ଏରେ ଯୋଉ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା, ଆପଣମାନେ ଏଇଟା ବି ଜାଣି ରଖନ୍ତୁ ଆଜ୍ଞା, 3 ବର୍ଷର ଘଟଣା। 18 ଏପ୍ରିଲ 2020ରେ ଗୋଟେ ଘଟଣା ଘଟିଥିଲା ବର୍ଷାଙ୍କର ଏଫଆଇଆର ଅନୁସାରେ, ଯାହା ଉପରେ ଗୋଟେ ଜିଆର କେସ୍ ଫାଇଲ ହେଇଥିଲା 19 ଡିସେମ୍ବର 2020ରେ। କିନ୍ତୁ 2023 ମସିହା ଅକ୍ଟୋବରରେ ବୋଧେ ମୁଁ ଯେତେବେଳେ ହାଇକୋର୍ଟରେ କ୍ୱାସିଂ ପିଟିସନ ଫାଇଲ କଲି କି ଏ କେସ୍ଟାର କୌଣସି ମୂଲ୍ୟ ନାହିଁ, କୌଣସି ତଥ୍ୟ, କୌଣସି ପ୍ରମାଣ ପୁଲିସ ପାଖରେ ନାହିଁ, ନା ତ ମତେ ନୋଟିସ ଇସ୍ୟୁ କରୁଛନ୍ତି 41 ଏରେ, ନା ଚାର୍ଜସିଟ୍ ଦାଖଲ କରୁଛନ୍ତି କୋର୍ଟରେ, ତ ଏ କେସ୍ଟାକୁ କ୍ୱାଶ କରାଯାଉ। କାରଣ କିଏ ଚାହେଁ ଗୋଟେ ମିଛ କ୍ରିମିନାଲ କେସ୍ ନିଜ ନାଁରେ ରଖିକି ବସିବା ପାଇଁ? ତାପରେ ମୁଁ ଯେତେବେଳେ କେବେ ଭୁଲ କାମ କରିନି, ମୁଁ ସେଟା କାହିଁକି ଚାହିଁବି? କିନ୍ତୁ ପୁଲିସ ତାପରେ 3 ବର୍ଷ ଯୋଉଦିନ ପୁରିଲା, ଚାର୍ଜସିଟ୍ ଦାଖଲ କଲେ ମୋ ବିରୁଦ୍ଧରେ। 3 ବର୍ଷର ବିଳମ୍ବ ଆଗେ ଏଇଟା ଛୋଟ କଥା ନୁହେଁ। ମୋ ବିରୁଦ୍ଧରେ ମିଛ ପ୍ରମାଣ ମାନେ ପ୍ରାୟୋଜିତ ପ୍ରମାଣ, ମିଛ ପ୍ରମାଣ ସେମାନେ ସଂଗ୍ରହ କରିକି ମିଛ ପ୍ରମାଣ ତିଆରି କରାଗଲା ଏବଂ ମୋ ନାଁରେ ଫଲ୍ସ ଆଲିଗେସନ୍ସ ଦ୍ୱାରା ଗୋଟେ ଏନବିଡବ୍ଲ୍ୟୁ ଅଯଥାରେ ବାହାର କରାଗଲା। ଅଦରୱାଇଜ ନଥିଙ୍ଗ ଏଲ୍ସ। ଆଣ୍ଡ ମୁଁ ଭାବୁନି ମ୍ୟାରିଟାଲ ଡିସ୍କର୍ଡ ମୋତେ କୌଣସି ମାତ୍ରାରେ ମୋ ରାଜନୈତିକ କ୍ଷେତ୍ରରେ କେବେ ଅବଷ୍ଟାକଲ ହବ। ଆଗକୁ ବଢି ଆସିଛି, ବଢି ଚାଲିବି। ଯେତେବେଳେ 11 ବର୍ଷ ରାଜନୀତି ନୂଆ ନୂଆ ଶିଖିବାରୁ ଆରମ୍ଭ କରି କରିକି ରହିପାରିଲି, ତିଷ୍ଠି ପାରିଲି, ଏବେ ତ ଆଜ୍ଞା ବହୁତ ଲୋକଙ୍କର ଅସଲ ଚେହେରା ଜାଣି ସାରିଲିଣି। ଏବେ ତ ଛାଡ଼ିବାର ଆଉ ପ୍ରଶ୍ନ ଉଠୁନି ରାଜନୀତି। ଏବେ ମାଟି ମା ପାଇଁ ଆହୁରି ଜୋରରେ କାମ କରିବାର ଅଛି ଆଜ୍ଞା। ପୁରା ଭାରତରେ ଓଡ଼ିଶାକୁ ଆହୁରି ଆଗକୁ ନେବାର ଅଛି। ଇଏ ଓଡ଼ିଶା ମାଟିର ସ୍ୱାଭିମାନର କଥା। ଆଜ୍ଞା, କାଲି ପ୍ରଚାରରେ ଯିବେ, ପ୍ରଚାରକୁ ଓହ୍ଲେଇବେ, ସେଠି ବି ଆପଣଙ୍କ କଥାକୁ ବି କେହି ପଚାରିଲେ ଯଦି, ତାହେଲେ ଆପଣଙ୍କୁ ପ୍ରଚାର ଭିତରେ ଆପଣଙ୍କ ରାଗ ହବନି କି? ପଚାରିବାର ଅଧିକାର ଜନସାଧାରଣଙ୍କର ଅଛି ଆଜ୍ଞା। ଆଉ ଯଦି ସେଇ ସମୟଟି ଉଚିତ ଥିବ ମୋର କହିବା ପାଇଁ, ମୁଁ କହିବି। କିନ୍ତୁ ମୁଁ ଭାବୁନି ପ୍ରଚାର ସମୟରେ, ନିର୍ବାଚନ ସମୟରେ ଆଜ୍ଞା, ଯୋଉଠି ଅବିକା ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଛନ୍ତି, ଆପଣମାନେ କେହି ତାଙ୍କୁ ଯାଇକି ଟିକେ ପଚାରନ୍ତୁ, ମିଛ ଅଭିଯୋଗ, ମିଛ କେସେସ୍ କାହିଁକି ସେ ଲଗେଇଛନ୍ତି ମୋ ବିରୁଦ୍ଧରେ ଏବଂ ନିଜେ ଚୁପ୍ ରହିକି, ନୀରବ ରହିକି ପଛୁଆ ଭିତରେ ଏତେ କାମ କେମିତି କରିପାରୁଛନ୍ତି? ଲୋକଙ୍କ ସାମ୍ନାରେ ନିରୀହର ଚେହେରା ଦେଖେଇକି ସେଠିକାର ବଡ଼ ବଡ଼ ଦିଗ୍ଗଜ ନେତାମାନଙ୍କୁ ଘରେ ବସେଇ ଦେଇକି ନିଜେ କାହିଁକି ପଳେଇ ଆସିଲେ ରାଜନୀତିକୁ? ଏ ଉଦ୍ଦେଶ୍ୟ ତାଙ୍କର ହଠାତ୍ ଏ ଇଚ୍ଛା ତାଙ୍କର ଜାଗରଣ ହେଲା ନା ଆଗରୁ ତାଙ୍କର ଏ ଉଦ୍ଦେଶ୍ୟ ଥିଲା ବୋଲି ସେ ବିଜୁ ଜନତା ଦଳ ସହିତ ସାମିଲ ହେଇକି ମୋ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର ରଚୁଥିଲେ? ଏ ପ୍ରଶ୍ନ ତାଙ୍କୁ ପଚରାଯାଉଛି। ଧନ୍ୟବାଦ। ଆଉ ଗୋଟିଏ କଥା ଯେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ବି ପ୍ରକୃତରେ ପୁରୁଷ କମିଶନ ଗଠନ ଗଠନ ନିଶ୍ଚିତ ଭାବରେ ପୁରୁଷ ଆୟୋଗ ନିହାତି ହେବା ଦରକାର। ମୁଁ ପୀତାମ୍ବରାଚାର୍ଯ୍ୟ ବାବୁଙ୍କୁ ବି କହୁଥିଲି ଟିକେ ଆଗରୁ କି ପୁରୁଷ କମିଶନ ତ ଛାଡ଼ି ଦିଅନ୍ତୁ, ଓଡ଼ିଆ ସିନେମା ଜଗତର ଏତେ କଳାକାର ବିଜୁ ଜନତା ଦଳରେ ଯାଇକି ସାମିଲ ହେଇଛନ୍ତି। ମୁଁ ବି ଥିଲି। ମୁଁ ସେ କଳାକାରମାନଙ୍କୁ ଅସମ୍ମାନ କରୁନି, କିନ୍ତୁ ଏତିକି କହିବା ପାଇଁ ଚାହିଁବି, ଗୋଟେ ଅନୁରୋଧ ବି କରିବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟିକୁ କି ଭଗବାନ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ, ଯେତେବେଳେ ସରକାର ଗଢ଼ାଯିବ 2024ରେ, ତାପରେ ଓଡ଼ିଆ ଭାଷାର ସିନେମା କେମିତି ପ୍ରେକ୍ଷାଳୟରେ ଭଲ ଭାବରେ ଚାଲିପାରିବ, କେମିତି ଓଡ଼ିଆ ସିନେମାକୁ ସ୍ଥାନ ମିଳିବ, ଖାଲି ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି ନିଜ ପ୍ରଚାରରେ ସାମିଲ କରିକି ଏମିତି ଦେଖେଇବା ଭୁଲ କି ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ଓଡ଼ିଆ ସିନେମାକୁ ମଧ୍ୟ ସମ୍ମାନ ମିଳିବା ଜରୁରୀ। ଓଡ଼ିଆ ସିନେମାର ଷ୍ଟୋରି ଗୁଡ଼ା ସବୁ କପି ହେଉଛି ବୋଲିକା। ନାଇଁ, ଆଦୌ ହଉନି। ଆପଣ ସିନେମା ଆସନ୍ତୁ, ରଜରେ ରିଲିଜ ହବ, ଦେଖିବା। ଏବେ ତ ପ୍ରକୃତ କାହାଣୀ ଚାଲିଛି, ସିଏ ହଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। Thank you.